ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋବାଇଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟା ପୁରା ଜମିବ ବୁଝିଲୁ, ଆଉ ତୁ ଆସିଗଲୁ ଏଥର ପାର୍ଟି ଫାର୍ଟି ଗୋଟେ କଣ କରିବା ବ୍ୟବସ୍ଥା କରିବା। ପାର୍ଟି ତ ହବ ସାଙ୍ଗ, ଆହ ତୋ ବୋଉକୁ ପଚାରିଲୁ କୋଉଦିନ ଆସିବ ହେଲା, ଦେଖିଲି ସେଇଠୁ ପୋଲ ପାଖରୁ ଦୌଡ଼ି ଦୌଡ଼ି ଆଇଛ ଧରିବି ବୋଲି। ଆରେ ପ୍ଲାନିଂ କିଛି କରିଛୁ ନା? ପ୍ଲାନିଂ କରିଲେ ତୁ ଆସିଲୁ କରିଦବା ଆଉ, ଆଉ ସବୁ ଆସିଛନ୍ତି ସାଙ୍ଗ ଫାଙ୍ଗ ଜଣେଇ ଗୋଟେ ଜଣ ଜଣେଇ ଜଣେଇଦବା ହେଲା। ସମସ୍ତଙ୍କୁ ଡାକିବୁ ପୁରା ବୋବା ଲାଗାରେ ଫିଷ୍ଟ କରିବ, ପୁରା ଚିକେନ କରିବା ମାନେ ରୁଟି ଚିକେନ ହେଲା। ଟାୟାର୍ଡ ଥିବୁ ଫ୍ରେସ୍ ହେଇଯା, ଆସି ବସିକି ପ୍ଲାନ କରିବା। ଟାୟାର୍ଡ ମୁଁ ଫ୍ରେସ୍ ହେଇଯା ହେଲା, କଥା ହେବା। ଭୋକ ପ୍ରବଳ ଜୋରରେ ହେଲାଣି, ପଇସା ନାହିଁ ବିସ୍କୁଟ ଖାଇବା ପାଇଁ, ଆଉ କ'ଣ କରିବି, ଯାଉଛି ପାଣି ଟୋପେ ପିଇଦେବି। ବାବୁ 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 ଗୋଟେ ପେନ୍ ନିଅନ୍ତୁ। ପେନ୍ ପେନ୍ ମୁଁ ନେଇ କଣ କରିବି? ପେନ୍ ମୁଁ ନେଇ କଣ କରିବି? ବାବୁ ବାବୁ ଆପଣ ଗୋଟେ ପେନ୍ ନିଅନ୍ତୁ। ଆରେ ପେନ୍ ନେଇ ମୁଁ କଣ କରିବି? ଆପଣ ଗୋଟେ ପେନ୍ ରଖନ୍ତୁ ବାବୁ। ଆରେ ହେଇ ଏଇ ପେନ୍ କେତେ ଲେଖା ଗୋଟା? 20 ଟଙ୍କା। ଦେଖୁଛୁ 20 ଟଙ୍କା, ଆଉ ଏଇଟା 5 ଟଙ୍କାରେ ମିଳୁଥିବ, ଆଉ 15 ଟଙ୍କା କଣ କରୁଛୁ? ମୁଁ ସ୍କୁଲ ଉପରେ ପଢୁଛି, ସ୍କୁଲ ଫିସ୍ ପାଇଁ ମୁଁ ନେଉଛି। ପାଠ ପଢୁଛୁ? ହଁ ପାଠ ପଢୁଛୁ। ତୁ ଏସବୁ କାମ କାଇଁ କରୁଛୁ? ତୋର କଣ କେହି ନାହାନ୍ତି କି? ନା କେହି ନାହାନ୍ତି। ଏଟା ମିଛ କହୁଛୁ? ତୁ ଆକାଶ ଗଳି ପଡ଼ିଲୁ? କଣ କହିବୁ, ଟାଉଟ୍ର ହେଇଗଲାଣି ବୁଝିଲୁ ନା, ଆରି ବାପା ମା ସବୁ ଥିବେ, ତାକୁ ପଠେଇଛନ୍ତି, ଇଏ ଯୋଉ ପଇସା ନେଇକି ଯିବ ସେଥିରେ ଖାଇବା ପିଇବା କରିବେ ବୁଝିଲୁ। ତାର ବେପାର ଚାଲିଛି ବେପାର। କୁହ ତୁ ସତ କଥା କହ, ତୁ ପାଠ ପଢୁଛୁ? କଣ କରିବା ଦେଖ ଭାଇ, ତୁ କଣ କରୁଛୁ କର, ମୋର କାମ ମତେ ଭଲ ଲାଗୁନି, ପିଲାଟା ମତେ ପସନ୍ଦ ନ କରୁଛୁ ଜାଣିନୁ, ବହୁତ ଟାଉଟ୍ ହେଇଗଲାଣି ବା ଜାଣିଛି, ଏମିତି ଥର ଦେଇଥିଲି ବା ଅସୁବିଧା ହେଇଥିଲା, ତୁ ଦେଖ କଣ କରିବୁ କର। ଦେଖ ଭାଇ ତୋ ଇଚ୍ଛା ତୁ ପେନ୍ କିଣ, ମତେ କିଛି କହନା ହେଲା। କେତେ ପଇସା ତୋ ସ୍କୁଲ ଫିସ୍? 200 ଟଙ୍କା। ଦେଇଦେବା 200 ଟଙ୍କା ଦବୁ ଏବେ ହାଇଦ୍ରାବାଦ, ଯୋଉ ବର୍ଷ ସାରା ଖଟି ଖଟିକି ଆସିବୁ ଏଇଠି ହେଲେ ପଇସା ଉଠେଇବୁ, ଗଲାବେଳେ ସବୁ ଚଢି ବିକିକି ଯିବୁ ହେଲା, ତମ ଭଲରେ ମୁଁ ଜାଣିଛି। ଆରେ ଭାଇ ଦେଇଦେବା, ପିଲାଟା କହୁଛି ଦେଉନୁ, ଦେ 100 ଦେ 200 ଦେ 500 ଦେ ତୋ ଇଚ୍ଛା ଦେ, ବେକାର ବର୍ଷ ସାରା ହାଇଦ୍ରାବାଦ ଖଟିବ ଏଠାରେ ପଇସା ଉଠେଇବ। ଆରେ ଦେ ନା ଆମେ ପଇସା ରଖ, ଫିଷ୍ଟ ଫିଷ୍ଟ କରିବା ଭାଇ, ଗରିବ ପିଲାଟା ଗରିବ ପିଲାଟା ଦେଇଦେବା, ହଉ ଦେ ତୋ ଇଚ୍ଛା ଦେ। ନେ ଶୁଣୁ, ଏ ପଇସା ନେଇକି ସ୍କୁଲ ଫିସ୍ ଦବୁ ହେଲା। ଆରେ ପେନ୍ ରଖ, ତୁ ପେନ୍ ରଖ ବିକିଦବୁ ତୁ, ଏ ଶୁଣୁ ଏ ପଇସା ମୁଁ 200ରୁ ଅଧିକ ଦେଇଛି, ଖାଇଦବୁ କିଛି, ଏ ପେନ୍ କୁ ନେଇକି ବିକିବୁ ହେଲା, ବୁଝିପାରିଲୁ, ବିକିକି ଆଉ ଯାହା ପଇସା ହବ ନେଇକି ଘରେ ରଖିଥିବୁ, ପୁଣି ଦରକାର ପଡିଲେ ସ୍କୁଲ ଫିସ୍ ଦବୁ ବୁଝିପାରିଲୁ, ଭାବିବୁ ଯେ ଭାଇ ଜଣେ ତତେ ଦେଲା ହେଲା। ମୁଁ ଆସୁଛି। ଆରେ ତୁ, ଆରେ ନା ତୁ ପେନ୍ ରଖ, ତୁ ବିକିବୁ, ତୁ ପେନ୍ ରଖ ତୁ ବିକିବୁ ହେଲା, ତୁ ରଖ ପେନ୍ ବିକିବୁ ଯିବା।
ଆକାଶ କହିଆ ବିଲରେ ମାଛ ନୂଆ ବର୍ଷରେ ବାବୁ ତୁମେ କେମିତି ଅଛ ଗୀତ ତା ଦେହରେ ପୁରା ଭଲ ଢଗ ହେଲେ ବୁଝିଲେ ଭଲ ପିଲାଟା ସିଏ ଭଲ ପିଲା କଣ ଲେଖିକି ପଡୁଛି ବାବୁ ଆପଣ ଦେଇଥିବା ପଇସାରେ ମୁଁ ସ୍କୁଲ ଫିସ୍ ଆଉ ଏକ୍ଜାମ ଦେବା ପାଇଁ ସକ୍ଷମ ହେଲି ଆଉ ମୁଁ ଚାହେଁନି କା ଋଣୀ ରହିବା ପାଇଁ ସେଇ ପଇସାର ମୂଲ୍ୟ ମୁଁ ଆପଣଙ୍କୁ ପେନ୍ ରୂପେ ଉପହାର ଦେଇଛି ଏ ନୂଆ ବର୍ଷରେ ଛୋଟିଆ ଉପହାରଟି ଭାବି ଆପଣ ତାକୁ ଆଦର ସହ ଗ୍ରହଣ କରିବେ ରଖୁଛି ଆପଣଙ୍କର ମନ୍ତୁ ସାଙ୍ଗ ସେଦିନ ମୁଁ ସେ ଛୁଆକୁ ଭୁଲ ହେଉଛି ବହୁତ ବଡ ଭୁଲ କରିଦେଇଛି ଦେଖିଲୁ ମୁଁ କହୁଥିଲି ଦୁନିଆରେ ସବୁ ଲୋକ ସମାନ ନୁହନ୍ତି ଛୋଟ ପିଲାଟେ କିନ୍ତୁ ତା ବିବେକ ଦେ ସେ ମାଗଣାରେ କାହିଁକି ଟଙ୍କାଟେ ବି ନେବା ପାଇଁ ଚାହୁଁନି ଯାହା ବି ହେଉ ନା କାହିଁକି ଆଜିଠାରୁ ନୂଆ ବର୍ଷଠାରୁ ସବୁବେଳେ ଆମେ ଛୁଆଙ୍କୁ ସାହାଯ୍ୟ କରିବା ଏଇଭଳି ଅନାଥମାନଙ୍କୁ କେମିତି ପାଠ ପଢିବେ ତାର କିଛି ବ୍ୟବସ୍ଥା କରିବା ନା କଣ କହୁଛ ହଁ ଯାହା ନୂଆ ବର୍ଷରେ ଗୋଟେ ନୂଆ ଉପହାର ଦେଲା ସବୁଠାରୁ ବଡ ଉପହାର ମୋ ପାଇଁ ଏଟା ଏଟା ମୋ ଜୀବନ ସାରା ମୁଁ ସାଇତି ଅଛି ହଉ ଚାଲିଯିବା ଚାଲ ନୂଆ ବର୍ଷରେ କଣ ବ୍ୟବସ୍ଥା କରିବା ସେସବୁ କଥାବାର୍ତ୍ତା ହେବା ସାଙ୍ଗମାନଙ୍କୁ ସାଙ୍ଗରେ କରି ରଖ